ସବୁଜ ଗଛଡାଳରେ ଲଦି ହୋଇଛି ଫୁଲ, ସୁନାର ରଙ୍ଗରେ ସୁନ୍ଦର ଲାଗୁଛି ପରିବେଶ। ଯେଉଁ ଜମିରେ ପୂର୍ବରୁ ଧାନ ଓ ଅନ୍ୟାନ୍ୟ ଫସଲ ଚାଷ ହେଉଥିଲା, ସେ ଜମିକୁ ଏବେ ଉଦ୍ୟାନ କୃଷିରେ ପରିଣତ କରିଛନ୍ତି ସରେଇ ଗାଁର ଚାଷୀମାନେ। ୟୁଟ୍ୟୁବରେ ଲାଭଜନକ ଗେଣ୍ଡୁ ଫୁଲ ଚାଷ ଦେଖିବା ପରେ ଏ ଚାଷ ଆଡ଼କୁ ମନ ବଳାଇଥିବା ଚାଷୀ କହିଥିବା ବେଳେ କୁନି ସାହୁ କହନ୍ତି ସେ ପୂର୍ବରୁ ପରିବା ଚାଷ କରୁଥିଲେ। ଏଥିରୁ ସେ ଯାହା ଆଶା କରୁଥିଲେ ନ ମିଳିବା କାରଣରୁ ଭଲ ଆୟ ମିଳିବା ଆଶାରେ ସେ ଫୁଲ ଚାଷ କରିଛନ୍ତି। ଚାଷ ଭଲ ହୋଇଛି କିନ୍ତୁ ବଜାର ନାହିଁ, କେଜି ପ୍ରତି 20 ଟଙ୍କା ଦରରେ ଫୁଲ ବିକ୍ରି କରିବାକୁ ବାଧ୍ୟ ହେଉଛୁ। ଏ ଏରିଆରେ ଆମେ ପନିପରିବା ଚାଷ କରୁଥିଲୁ, ଟିକେ ଲାଭ ହେଉନି, କ୍ଷତି ସହୁଛୁ, ତେଣୁ ଉଦ୍ୟାନ ବିଭାଗକୁ ଯାଇକି କହିଥିଲୁ ଯେ ସେମାନେ ଫୁଲ ଚାଷ କର ବୋଲି କହିଲେ, ବହୁତ ଭଲ ଫୁଟିବ, ତାପରେ ଭଲ ଆମଦାନୀ ଦେବ, ଆଉ 2 ପଇସା ଅଧିକ ତୁମେ ଲାଭବାନ ହେବ। ଫୁଲ ତ ଚାଷ କରିଛନ୍ତି ଏ ବର୍ଷ ଯେ ଫୁଲ କିଛି ହେଉନି, 20 ଟଙ୍କା ନାହା କହୁଛନ୍ତି, କିଏ ନେଉନାହାନ୍ତି, ଆଉ ସିଏ ଫୁଲ ସେମିତି ଅଛି, ଆଉ ଏତେ ପାଣି ଫାଣି ଏତେ ସର୍ଟ କରିକି କରିଛନ୍ତି ଯେ କିଛି ପାଉନାହାନ୍ତି ଲାଭ। କେନ୍ଦୁଝର ଜିଲ୍ଲାର ସରେଇ ଏହି ଗାଁର 90% ବାସିନ୍ଦାଙ୍କ ଜୀବିକା ହେଉଛି କୃଷି। କୃଷିକୁ ଲାଭଦାୟୀ କରିବା ପାଇଁ ଗାଁରେ ଉଦ୍ୟାନ ମିଶନ ସହାୟତାରେ ଗେଣ୍ଡୁ ଫୁଲ ଚାଷ ପାଇଁ ଦିଆଯାଇଛି ସହାୟତା। ବିଗତ 2021-22 ବର୍ଷରେ MIDS ଯୋଜନାରେ 3 ହେକ୍ଟର ଜମିରେ ଗେଣ୍ଡୁ ଚାଷ ହୋଇଥିବା କହିଛନ୍ତି ବିଭାଗୀୟ ଅଧିକାରୀ ସୁକାନ୍ତ ନାୟକ। ସେ କହିଛନ୍ତି ଯେ ବଳରାମପୁର ଗ୍ରାମ ପଞ୍ଚାୟତର ସରେଇ ଗାଁରେ ପ୍ରଶାନ୍ତ ଜଣେ ସଫଳ ଫୁଲ ଚାଷୀ, ତାଙ୍କର ଚାଷ ସଫଳ ହୋଇଛି ଓ ଗଛଗୁଡ଼ିକରେ ଭଲ ଫୁଲ ଆସିଛି, ଏଥିରୁ ସେ ବେଶ 2 ପଇସା ରୋଜଗାର କରିପାରିବେ। ରୋଜଗାର ଆଶାରେ ଚାଷୀ ଦେଖୁଛି ନୂଆ ନୂଆ ସ୍ୱପ୍ନ। 2021-22 ଆମର MIDS ସ୍କିମ୍ରେ ଆମେ କିଛି ଫୁଲ ଚାଷ କରେଇଥିଲୁ, ସେଥିମଧ୍ୟରୁ ଆମର SFMF ବେନିଫିସିଆରିଙ୍କ ପାଇଁ 3 ହେକ୍ଟର ଜମିରେ ଆମେ ଚାଷ କରେଇଛୁ। ଆମର ଘସିପୁରା ବ୍ଲକର ବଳରାମପୁର GP ସରେଇ ଗାଁରେ ଆମର କୁନି ସାହୁ ଏବଂ ପ୍ରଶାନ୍ତ ସାହୁ ସେମାନେ ବହୁତ ଭଲ ଭାବରେ ଫୁଲ ଚାଷ କରିଛନ୍ତି ଏବଂ ସେଥିରୁ ସେମାନେ ଏବେ ବିକ୍ରି ଭଟା ଆରମ୍ଭ କଲେଣି। ଫୁଲ ଚାଷ ପାଇଁ କେନ୍ଦୁଝରର ପ୍ରକୃତି ଓ ଜଳବାୟୁ ଅନୁକୂଳ, ଚାଷୀ ମଧ୍ୟ ପରିଶ୍ରମୀ। ଆବଶ୍ୟକୀୟ ଜଳସେଚନ ଭିତ୍ତିଭୂମି ସହିତ ବଜାର ମିଳିଲେ ସାକାର ହୋଇପାରନ୍ତା ସ୍ୱପ୍ନ। କେନ୍ଦୁଝର ଆନନ୍ଦପୁରରୁ ସତ୍ୟଜିତ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।